चित्तरंजन पले मृत्यु मामलें क्राइम ब्रांच पक्ष प्रेसमिट चलू आसतु सीधासलख नहीं जाऊ सर से रहस्यमय युवती और अशोक उपाध्याय संपुक्ति सर टी जाने ଆମର ଚିତ୍ତରଞ୍ଜନ ପଲେ ସେ ସିଓ ଥିଲେ ଏବଂ ତା ପରବର୍ତ୍ତୀ ଦିନ ତାଙ୍କର ଦାଦା ଆମର ସଦର ଥାନାରେ ଗୋଟେ ଚନ୍ଦନ ଦୟାକରି ଟାଇପୋଡ ହଲାଣି ହାତ ଥୋଇ ସେ ଅପହରଣ କେସ୍ଟି ଆମର କାଟି ଦିଅ 13 ତାରିଖ ଦିନ ଯେତେବେଳେ ଚିତ୍ତରଞ୍ଜନ ପଲେଙ୍କର ଡେଡ଼ବଡ଼ି କ୍ଷତାକ୍ତ ଡେଡ଼ବଡ଼ି ଆମର ସେ ନୂଆ ନଈ ଗଡ଼ମୃଗଶିରା ବ୍ରିଜ୍ ପାଖରେ ମିଳିଲା ସେତେବେଳେ ସେଇଟା ଗୋଟେ ହତ୍ୟା ମାମଲାରେ ପରିବର୍ତ୍ତିତ ହୋଇଥିଲା। 15 ତାରିଖ ଦିନ ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କ୍ରାଇମବ୍ରାଞ୍ଚ ଆମର ଏ କେସ୍ ଟେକ୍ଅପ୍ କରିଥିଲେ ଏବଂ ସେଇ 15 ତାରିଖ ଦିନ ଠାରୁ ଆମର ପୁଲିସ୍ କ୍ୟାମ୍ପ କରିଛି ଏବଂ ଇନଭେଷ୍ଟିଗେସନ୍ ଦ୍ୱାରା କରୁଛି। ଆମେ ତଦନ୍ତ ସମୟରେ ଏହି ଘଟଣା ଘଟିଥିବା ସ୍ଥାନ ସେଟାକୁ ଜମାରସୁଆ ଗଡ଼ା କହୁଛନ୍ତି, ସେ ନଈବନ୍ଧର ଉପରୁ ଜମାରସୁଆ ଗଡ଼ା ଏବଂ ଚକ୍ରପଡ଼ା ଗାଁ ସାନବନ୍ଧ ଗେରା ବିଶ୍ୱଜିତ ନିଜେ ଗାଁ ଆମର ଇନ୍ଦ୍ରଧନ ପୋଖରୀ ପାଖରେ ସେ ଯେଉଁଦିନ ମିସିଂ ଗଲେ ସେଇ ନାଇଟ୍ରେ ଗୋଟେ ତାଙ୍କର ଭୋଜିଭାତ ହୋଇଥିଲା ଗୋଟେ ଭଡ଼ା ଘରେ, ସେଠିକି ଏସବୁ ଆମେ ଜାଗା ଯାଇଛୁ, ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରୁଛୁ, ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରୁଛୁ। ଏଥି ଏହି କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର ଆଜି ଯେଉଁ ଦୁଇ ଜଣ ପ୍ରଡ୍ୟୁସ୍ ହୋଇଛନ୍ତି ତାଙ୍କୁ ମିଶାଇ ଟୋଟାଲ 5 ଜଣ ଆମର 5 ଜଣ ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଚିତ୍ତରଞ୍ଜନ ପଲେଙ୍କ ପରିବାର ସଦସ୍ୟଙ୍କର ଆମେ ବୟାନ ରେକର୍ଡ଼ କରିଛୁ। ଆମର ଏଥିରେ ଯେତେ ଗୁଡ଼ିଏ ଆମର ଦିଗ ରହିଛି ଟେକ୍ନିକାଲ ଆନାଲିସିସ୍ ଆଙ୍ଗେଲରୁ ଇନକ୍ଲୁଡ଼ିଂ ଆମର ଫୋନ୍ ଆଙ୍ଗେଲରୁ ବି ସେସବୁ କରାଯାଇଛି, ବର୍ତ୍ତମାନ ବି ସବୁ ସେ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତ ସାକ୍ଷୀ ଏବଂ ଯାହା ଏଭିଡ଼େନ୍ସେସ୍ ଅଛି ସେସବୁକୁ ଆମେ ପର୍ଯ୍ୟାଲୋଚନା କରି ଆମେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଏହି କେସ୍ରେ ଆରେଷ୍ଟ କଲୁ ଏବଂ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଦଫା ଅଛି 120B 302 201 34 IPC ଏବଂ ଆମେ ଆଜି ପୋଲିସର ରିମାଣ୍ଡ ପାଇଁ 7 ଦିନ ରିମାଣ୍ଡ ପାଇଁ ଆମେ କୋର୍ଟଙ୍କୁ ଅନୁରୋଧ କରିଛୁ। କହିଲି କି ଯାହା ଆମର ଏଭିଡ଼େନ୍ସେସ୍ ଆମେ ଆନାଲିସିସ୍ କଲୁ ସମସ୍ତ ଏଭିଡ଼େନ୍ସ ଆମେ ଏଠି ଦେଇପାରିବୁ ନାହିଁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି କେସ୍ର, ତାଙ୍କର ସମ୍ପୃକ୍ତି ଏ କେସ୍ରେ ଆମେ ପାଇଲୁ ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ୟା ଦେହରେ ଆମର ସେଇ ଆଙ୍ଗେଲ କମ୍ପ୍ଲିଟଲି ଆମର ଓପନ୍ ଅଛି, ୟା ଦେହରେ କ୍ରିମିନାଲ କନ୍ସ୍ପିରେସି ଅଛି ବୋଲି ସନ୍ଦେହ କରି ଆମର ସେଥିରେ 120B ମଧ୍ୟ ଲାଗିଛି ଏବଂ ଆମେ ଭାବୁଛୁ ୟା ଦେହରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯାହାଙ୍କ ନାଁ ଆମେ ମଧ୍ୟ ଆସନ୍ତା ଦିନରେ ଆମେ ଏଠି କାହାକୁ ଏଠି କାହାର ପଏଣ୍ଟ ଆଉଟ୍ କରୁନାହୁଁ। ଆମେ ଫରୱାର୍ଡ଼ କରିଛୁ ଦଫା ହେଉଛି ତାର 302 ଦ୍ୟାଟ୍ ଇଜ୍ ମର୍ଡର୍, ଆଉ କମ୍ ମଧ୍ୟ ଆମେ
आज प्रड्यूस कर दफारे वी हाव प्रूफ मोर जगन्नाथ षडंगी चक्रपड़ार गोटे परिवार को परिवार सी जीवास जाऊले आसुले एंड ही वाज एक्सेप्टेबल बट आमर डिसीज्ड सीए से कहीं जाइले से नहीं कि से गाँव में किसी डिस्प्यूट्स होता से राति से अशांति होता एवं जहाँकि कलमिनेट होता आसिक नईबंधे मुझे वर्तमान स्टेज रही आज अपने सीधासलख देखुले क्राइमब्रांच पक्षर प्रेसमिट कर 15 तारीख राति 15 तारीख में क्राइमब्रांच इन्वेस्टिगेशन आरंभ करता है या पर 15 तारीख पर पाख पड़ोशी पचराउचरा कथ कौ टोटाल 5 जन पॉलीग्राफ टेस्ट कर ये जदि चित्तरंजन पल्लिंग कथा कह मृत्यु मामला हत्या बोली स्पष्ट होबद दुई जन को गिरफ्त कोर्ट को फरवर्ड कर 7 दिनिया रिमांड पर आवेदन भी कोर्ट क्राइमब्रांच पक्षर्।